ମାନେ ବୁଝୁଛନ୍ତି ଭିଲେଜ ଭିଜନଟି ମୋ ଗାଁ ସବୁ ମୋ ଗାଁଟା ଭାରି ସୁନ୍ଦର ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍ ସେୟାର ଓ କମେଣ୍ଟ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ କରନ୍ତୁ ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ ସଂସ୍କୃତି ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଠିକଣା ଓ ଫୋନ ନମ୍ବର ଲେଖି ଦିଅନ୍ତୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ ଧନ୍ୟବାଦ ବାପା ମାଙ୍କର ବଡ଼ ଆଶା ଥାଏ ପୁଅ ମୋର ପଢ଼ୁ ବଡ଼ ମଣିଷ ହେଉ ଆମ ନାଁ ରଖୁ ସବୁ ବାପା ମା ଏଇ ଆଶା କରନ୍ତି ତାଙ୍କ ପିଲାମାନଙ୍କ ଠାରୁ ପିଲାମାନେ ପାଠ ପଢ଼ନ୍ତୁ ଓ ରୋଜଗାର କରି ପେଟ ପୋଷନ୍ତୁ ହେଲେ ମନ ବୁଝେ ନା ଆଶା ଅସୁମାରି ଆଶା ଥାଏ ରେକର୍ଡ କରିବାକୁ ଅନ୍ୟମାନଙ୍କ ଅପେକ୍ଷା ସମାଜରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାକୁ ସେ ହେଲେ ରବୀନ୍ଦ୍ର କୁମାର ତାଙ୍କର ସବୁଠୁ ବିରଳ ପ୍ରତିଭା କଞ୍ଚା ହେଉ ଅବା ଶୁଖିଲା ନଡ଼ିଆ ଦାନ୍ତରେ ଛଡ଼ାଇ ରେକର୍ଡ କରିବା ଖାଲି ସେତିକି ନୁହେଁ ଏହାସହ ସେ ଗଳ୍ପ କବିତା ଉପନ୍ୟାସ ଆଦି ଲେଖି ନିଜ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା ସେ ବ୍ୟକ୍ତି ଜଣଙ୍କ ହେଉଛନ୍ତି ରବୀନ୍ଦ୍ର କୁମାର ଦାସ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମରେ ବାପା ଶରତଚନ୍ଦ୍ର ଦାସ ଓ ମା ପ୍ରେମଲତା ଦାସଙ୍କର ଗେହ୍ଲା ପୁଅ 1983 ମସିହା ମାର୍ଚ୍ଚ ମାସ 15 ତାରିଖରେ ଜନ୍ମ ନେଇଥିଲେ ପିଲାବେଳୁ ଡ୍ରାମା ପ୍ରତି ଥିଲା ତାଙ୍କର ଅତ୍ୟନ୍ତ ଦୁର୍ବଳତା ସ୍କୁଲରେ ପଢ଼ିବା ବେଳେ ବିଭିନ୍ନ ଭୂମିକାରେ ଅଭିନୟ କରି ନାଁ କରିଥିଲେ ହିଁ ପରେ ପରେ ଗଳ୍ପ କବିତା ଉପନ୍ୟାସମାନ ଲେଖି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଆପଣ କେତେ ବୟସରୁ ଏହି କାମ ଆରମ୍ଭ କରିଥିଲେ 26 ଆଉ ସବୁ କ'ଣ କରନ୍ତି କଞ୍ଚା ଅଣ୍ଡା ଖାଇବା ନଡ଼ିଆ ଛଡ଼େଇବା ଗାଡ଼ି ଟାଣିବା ଆଉ ଚିଆଁ କୁଚିଆ ଖାଇବା ଖାଲି ଏତିକି ନୁହେଁ ତାଙ୍କର ଆଉ ଗୋଟିଏ ପ୍ରତିଭା ଏବେ ଲୋକଲୋଚନକୁ ଆସିଛି ଖୁବ୍ କମ୍ ସମୟ ମଧ୍ୟରେ ସେ ଶତାଧିକ ନଡ଼ିଆ ଛଡ଼ାଇ ପାରନ୍ତି ଦାନ୍ତରେ ଓ 5-6 ମିନିଟ୍ ମଧ୍ୟରେ ସେ 32ରୁ ଉର୍ଦ୍ଧ୍ୱ ଚୋପା ସହ କଞ୍ଚା ଅଣ୍ଡା ମଧ୍ୟ ଖାଇପାରନ୍ତି କେତେ ସମୟ ଭିତରେ ଆପଣ କେତେଟା ନଡ଼ିଆ ଛଡ଼ାଇ ପାରନ୍ତି 22 ମିନିଟ୍ରେ 147 ନଡ଼ିଆ ଏଇ ଟାଇପ୍ର ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା ଫେସବୁକ୍ ରେକର୍ଡ କରିବା ପାଇଁ ଆସିଲା ଆଉ ସାଙ୍ଗମାନଙ୍କ ସହ ଦିଦି ମାରିକି ରେକର୍ଡ କରିବା ପାଇଁ ବଡ଼ବିଲ୍ରେ 25 ମିନିଟ୍ରେ 109 ନଡ଼ିଆ ଦାନ୍ତରେ ଛଡ଼ାଇଥିବା ବେଳେ 27 ମିନିଟ୍ରେ ବ୍ରହ୍ମପୁରରେ 113 ନଡ଼ିଆ ଛଡ଼ାଇ ସେ ଏକ ବିରଳ ପ୍ରତିଭାର ପରିଚୟ ସୃଷ୍ଟି କରିପାରିଛନ୍ତି ଅନେକ ସ୍ଥାନରେ ସେ ଏଥିପାଇଁ ପ୍ରଶଂସିତ ହୋଇଛନ୍ତି ଆପଣ କେଉଁ କେଉଁ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ଢେଙ୍କାନାଳରେ କରିଛି ପୁସ୍ତକମାଳାରେ କରିଛି ବସ୍ଷ୍ଟାଣ୍ଡ ପାଖରେ ବଡ଼ବିଲ୍ରେ କରିଛି ବ୍ରହ୍ମପୁରରେ କରିଛି ରାୟଗଡ଼ାରେ କରିଛି ଜୟପୁରରେ କରିଛି କେସିଙ୍ଗାରେ କରିଛି ଟିଟିଲାଗଡ଼ରେ କରିଛି ଜଗତସିଂହପୁରରେ କରିଛି ପାରାଦୀପରେ କରିଛି ନୟାଗଡ଼ରେ କରିଛି 26 ବର୍ଷୀୟ ରବୀନ୍ଦ୍ର ବାଲିକୁଦା କଲେଜରୁ ଗ୍ରାଜୁଏସନ୍ ପାସ୍ କରି ଏମିତି ବୁଲୁଥିଲେ ଥରେ ଗାଁରେ ଚାଲିଥିବା ଡ୍ରାମାରେ ଦାନ୍ତରେ ନଡ଼ିଆ ଛଡ଼ାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେଦିନଠାରୁ ରବୀନ୍ଦ୍ର ଆଉ ପଛକୁ ଫେରି ଚାହିଁନାହାନ୍ତି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇବା ଲକ୍ଷ୍ୟରେ ସେ ଦାନ୍ତରେ ନଡ଼ିଆ ଛଡ଼ାଇବା ଅଭ୍ୟାସ ଜାରି ରଖିଛନ୍ତି ଭଗବାନ ତାଙ୍କର ସ୍ୱପ୍ନକୁ ସାକାର କରନ୍ତୁ ତାଙ୍କ ଜୀବନ ଚଳାପଥରେ ଫୁଲଚନ୍ଦନ ବୃଷ୍ଟି କରନ୍ତୁ ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ ଭାରି ସୁନ୍ଦର।